1966 ମସିହା ମେ ମାସ 4 ତାରିଖରେ ବରହମପୁର ଭଳି ଏକ ଛୋଟ ଟାଉନରେ ଜନ୍ମ ଗୋଟିଏ ପିଲା। ଆଗକୁ ଯାଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗଡ୍ ଭାବେ ପରିଚିତ ହେବ ସେ କଥା କିଏ ଜାଣିଥିଲା? ଡକ୍ଟର ଫ୍ୟାମିଲିର ଇଚ୍ଛା ପୁଅ ଆମର ବଡ଼ ହେଇ ଡକ୍ଟର ହବ, କିନ୍ତୁ ବିଧାତାର କିଛି ଅଲଗା ଇଚ୍ଛା ଥିଲା। ଛୋଟ ମୁନ୍ନା ବରହମପୁରରେ +2 ସାରିବା ପରେ +3 କରିଲା କେନ୍ଦୁଝରର ଡିଡି କଲେଜରେ। ତାପରେ ମାଷ୍ଟର ଡିଗ୍ରୀ ପାଇଁ ଚାଲିଯାଏ ଦିଲ୍ଲୀ। ପାଠପଢ଼ା ସାରି ଫେରିଲା ପରେ ମନରେ ଇଚ୍ଛା ହିରୋ ହବାକୁ। ଚାଲିଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଖୋଜିବାକୁ। ସଂଘର୍ଷର ସମୟ ଭିତରେ ଚୋରାବାଲି ଧାରାବାହିକରେ ସହକାରୀ ଭୂମିକାରେ ଅଭିନୟ କରିଲା, କିନ୍ତୁ ମନରେ ଥିଲା ଦୃଢ଼ ବିଶ୍ୱାସ। ପ୍ରଭୁ ଜଗନ୍ନାଥ ତାଙ୍କ ଡାକ ଶୁଣିଲେ ଆଉ ସୁଯୋଗ ଦେଲେ ତାଙ୍କ ଜୀବନର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଶ୍ରଦ୍ଧାଞ୍ଜଳିରେ। ତାପରେ ମୁନ୍ନା ଆଉ ପଛକୁ ବୁଲି ଦେଖି ନାହାନ୍ତି। ସୁନା ପଞ୍ଜୁରୀ, ବିଧାତା ଏହିଭଳି ଚଳଚ୍ଚିତ୍ରରେ ଅଭିନୟ କରି ପାଲଟି ଗଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭଗବାନ। ଓଡ଼ିଆ ସିନେମା के the god himself सिद्धार्थ जी। ମୁନ୍ନାରୁ ସିଦ୍ଧାନ୍ତ ମହାପାତ୍ର ହେଇ ଓଡ଼ିଶାର ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧମାନଙ୍କ ହୃଦୟରେ ଜାଗା କରିନେଲେ। ଯେଉଁ ସହରରେ ତାଙ୍କର ସୁଟିଂ ଚାଲେ ସେ ସହରର ଲୋକ ଗହଳିକୁ ପୋଲିସ ମାନେ ବି ସମ୍ଭାଳି ପାରନ୍ତିନି। 150ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରି ଇତିହାସରେ ନିଜର ସ୍ଥାନ ତିଆରି କରିଛନ୍ତି। ନା ତାଙ୍କ ପରି କିଏ ଥିଲା, ନା ତାଙ୍କ ପରି କିଏ ହବ, ନା ଆଗାମୀ ଭବିଷ୍ୟତରେ ତାଙ୍କ ପରି କିଏ ଆସିବ।